नमस्कार न्यूज 18 ओडिया प्रस्तुत मेगा इलेक्शन कवरेज प्रोग्राम भोट जात्रा को आपनकु स्वागत। दर्शक बंधु वर्तमान मु रही श्री जगन्नाथ धाम पुरी रे श्रीक्षेत्र रे हेले गोटे कथा मन को आसे जे उत्कलर नेता आम जहाँ को कहे बा राजाधिराज जहाँ को आम कहे से होती प्रभु श्री जगन्नाथ। से तो कहा जाए उत्कले नेतार नहीं प्रयोजन, उत्कलर नेता स्वयं नारायण अर्थ से होती सबुठू उच्च। किंतु आम गणतंत्र में बचुचे, गणतंत्र देश में बचुचे, तो आमको किसी नेता बाछवाक पड़ो, समाज उन्नति बाछवाक पड़ो। तेज आसतु पचार जनता मुड परखा जे से नेता चाहती, राज्य में कौन चाहती, देश में कौन चाहती, जनता मुड कौन रही, कौन मुद्दा रही, तेरे सेमती नेता बाछवाक प्रस्तुत रही आसतु पचार जनता मुड बोले कौन कि हवा चली फल बिकुचं फल नहीं कि मोर पु भाया कालिया बाजा जहाँ विचार कर सुना मकुट क्या बंधा हा सुना मकुट क्या बेकर गला हम सीटा रोजन कर आउ जो नवीन बाबू आउ जो कौन कह पांडिया बाबू मोदी बाबू तो सत आम ये पचास वाला बेपार कर जान एम किलबिल आम जानी कहीं गरीब पेट चिन्ह नेता हूँ कलेक्टर हूँ अफिसर हूँ किए हूँ बापा गरीब पेट चिन्हु आज्ञा आउ सुविधा सुजोग मिल थ किसी ना बापा मुझे काकुड़ी जोड़े बिकी धन मोर कौ सुविधा ना रे मो भाई पिला जिते पिला ठिया आम दुकान पिला ये पूरी पुह पचारत आज मुझे ये मो झी आड़ी तो मुझे बेपार कले ये नहीं कि चलू आ किसी सुविधा ना धन निश्चित भाव आम तो यह अपिल करू मौसमी ना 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 कहन नहीं कहतु ए मौसमी मौसमी कथा जी कौन नेता शुणुवे अंतत पक्षे सहायतार हाथ निहाती बढ़े खरा ताती आउ टे छाई पलि आसे शांति आउ टे शांति लगे आइसक्रीमटे खाईदे आम तो बर्तमान आइसक्रीम खाइबार ना तथा आप पूरी बासीदा आज्ञा भोट दिंती केमी प्रार्थी दरकार गोटे भोटर पर भल जी कम कर प्रार्थी दरकार भल कम मान सब कथ बुझ गरीब लोक कथा बुझे प्रार्थी दरकार आपण कौन कहे जे आमर प्रार्थी आमर नेता केमी हवा दरकार एवं आप दल को देखी भोट देवे ना व्यक्ति को देखी भोट देवे प्रार्थी को देखी भोट देवे दल को देख भोट दबु दल आज्ञा प्रार्थी जहाँ था ना कहीं दल जी भल तुम भोट देव आज समुद्रर उत्तल जुआर जमी गुरुगर्जन सुर से कूल आड़ को माड़ आसू ठीक सेमती निर्वाचन हेले जोठू भोट बैंक रही सेठाकू नेता माने माड़ आसी थांती आम बर्तमान अच्छु पूरी रे नोलिया साहिर आसन पचार एठिकार बासिंदा पचार से भोट माने कौन बुझती मतरे केमितिया नेता टीए दरकार आसतु आप देखुं शह शह संख्यार भोट लगी संख्यार कर्मजीवी माने कर्मसंस्थान रे आसी पहुँचुंट माछ गोटाऊँच मौसी मछर ये कौन माछ धरती गोटे लुणी माछ हाँ माछ बोहू थे मुझे देखु थी केते खंडे माछ बोहूँ के रस बोहूँ से पचास टंका देते से तीस किलो ने सेमती आगे बोह कौन जाल माछ लगे बोह पचास टंका चालीस टंका दब ना ना दिन के जाल लगुच हिसाब ना ए बासला पेर जीव समुद्रटा भल रही दु थर जीव ना ना गोटे थर जी समुद्र भल रही भल मरा हे भल भी पड़ो ना एवं कि आपटे भल माहौल रही निर्वाचन माहौल रही नेता मैंने आसुवे
ଇଲେକ୍ସନ କେ ଆସନତେ ଆସିବ ଆର ଆଗକୁ ଆସିବ ଟାଇମ ଦା ପାକ ହଉଛି ନା ତାଙ୍କ ମାନେ ସମସ୍ତ ଆସିବ କଣ ଆପଣ ତ ଭୋଟ ଦିଅନ୍ତି ଗୋଟେ ଭୋଟର କଣ ଚାହେଁ ଭୋଟରେ ଭଲ ମନ୍ଦ ଆମକୁ ରୋଡ ଚଳିଆ ଆଉ ଘର ଏସବୁ ଦରକାର ଆଉ କ'ଣ ଆମେ ଲୋକ ରହିବାକୁ ସୁବିଧା ଦରକାର ଆମେ ବି ନଳିଆ ହେଲେ କ'ଣ ହେଲା ଆମେ ବି ଲୋକ ନା ଆମେ ସମୁଦ୍ରର ପାର ହେଇକରି ଯାଇକରି ଆସୁଛୁ ନହେଲେ ନାହିଁ ତୋଫାନ ହେଲେ ଆମେ ମାଛ ରହିଲେ ଖାଉଛୁ ନହେଲେ ତୋଫାନ ହେଲେ ଆମେ ସେମିତି ଏକ ଘର କାହା ଘର ସେ ରହିବ ଡଙ୍ଗା ଭାଙ୍ଗି ଯିବ ଲୋକ ଲୋକକୁ ମାଡ଼ ହେଇଯାଉଛି ଏମିତି ଅସୁବିଧାରେ ଆମେ ହେଉଛୁ ବୁଲୁଛୁ କଷ୍ଟ ପୁରୀ ଜଗନ୍ନାଥରେ ରହୁଛୁ ଆମେ ଆମେ କିଏ ଛାଉନାହାନ୍ତି ଆମେ କିଏ ହେଲେ ଭଲ ମନ୍ଦ ଛାଉନାହାନ୍ତି ଆପଣଙ୍କ ଗୋଟେ ଭୋଟର ହିସାବରେ କେମିତିଆ ଲୋକଟେ ଆପଣଙ୍କୁ ଦରକାର କେଉଁ ଭଳିଆ ପ୍ରାର୍ଥୀଟିଏ ଦରକାର ଦଳୀୟ ଦଳ ଦଳ ବଡ଼ ନା ପ୍ରାର୍ଥୀ ବଡ଼ ଛୋଟ ଆମେ ସବୁ କହିପାରିବୁନୁ ଆମେ ଦେଉ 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 ଆମେ ଭୋଟ କିଏ ଆମକୁ ଭଲ ମନ୍ଦ କିଏ ଦେଖିବେ ତାଙ୍କୁ ଆମେ ଭୋଟ ନିଶ୍ଚିତ ଦେଇଦେବୁ ଏବେ ନିର୍ବାଚନ ତାତି ଯେତିକି ଖରା ତାତି ସେତିକି ଗାଁରେ ହେଲାଣି ତାତି ଆଜ୍ଞା ତାତି ଚାଲିଛି କ'ଣ ସେ ଯେଉଁ ଆମର ଇଲେକ୍ସନ ଗମାଗମ ସମାଗମ ଚାଲିଛି ଜୋରସୋର ଆଚ୍ଛା ଆଜ୍ଞା କ'ଣ ସବୁ କେମିତି କ'ଣ ମେଳି ହେଉଛି କ'ଣ ମେଳି ଚାଲିଛି ବର୍ତ୍ତମାନ ଲୋକ ଦେଖୁଛନ୍ତି ଆମେ କାହାକୁ ଦେବା କ'ଣ କରିବା କାହାକୁ ବାଛିବା ବର୍ତ୍ତମାନ ଲୋକ ତାଙ୍କର ଷ୍ଟଡି କରି ବାଛି ଚାଲିଛନ୍ତି ଆଜ୍ଞା ଲୋକ ତାଙ୍କର ବୁଝି ନେଇଛନ୍ତି କିଏ ଠିକ୍ କିଏ ଭୁଲ ଆଚ୍ଛା ଜନତା ଜନାର୍ଦ୍ଦନ ସେ ତାଙ୍କର ସବୁକିଛି ଜାଣିଛନ୍ତି ଆମେ କେଉଁଟା ଠିକ୍ କାହା ନାଁ ନେଇକରି କାହାକୁ ସପୋର୍ଟ କରିବା କ'ଣ ବିଜେଡ଼ି କ'ଣ କଂଗ୍ରେସ କ'ଣ ସ୍ୱାଧୀନ କ'ଣ ଇଏ ଆମେ କାହାକୁ ସପୋର୍ଟ କରିନୁ ସମସ୍ତେ ଠିକ୍ ଅଛନ୍ତି କିନ୍ତୁ କାହାକୁ ଆମେ ଆସନରେ ବସାଇଲେ କିଏ ଠିକ୍ କରିବ କିଏ ଭୁଲ କରିବ କିଏ କ'ଣ କରିଛି ଭୋଟର କ'ଣ ଚାହେଁ ଭୋଟରରେ ଥାଏ ତା'ର ମୌଳିକତା ଅଧିକାର ତା'ର ହେଉଛି ନିଜର ଯେଉଁ ସ୍ୱାଧୀନତା ମାନେ ସେତିକିଟା ତା'ର ଠିକ୍ ରହିଲେ ମାନେ ଆମର ଦୁଃଖ ସୁଖର ସାଥୀ ଆମର ଏଇଭଳିଆ ନେତାଟେ ଆମ ପାଖରେ ରହିଲେ ଆମେ ସବୁଦିନ ପାଇଁ ଖୁସିରେ ରହିପାରିବୁ ବିଲକୁଲ ମାହୁଲ କେମିତି ଚାଲିଛି ଏବେ ମାହୁଲ ବହୁତ ଭଲ ଭଲ ଚାଲିଛି ହଁ ଥାଉ ଗାମୁଛା ଥାଉ ଗାମୁଛା ଥାଉ ଚଳିବ ଖରା ଯେମିତି ହେଉଛି ମୁଁ ବି ଗାମୁଛା ପକାଇଛି ଭେରି ଗୁଡ୍ କ'ଣ କହିବେ ନା ବହୁତ ମାହୁଲ ଭଲ ଭଲ ଚାଲିଛି ସେ ବି ଏଇ ସାଙ୍ଗେ ରାଜନୀତିର ଯେଉଁ ମାନେ ଯେତେ ଶୀଘ୍ର ରାଜନୀତି ବି ପାଖକୁ ପାଖକୁ ଆସୁଛି ଲୋକମାନଙ୍କର ସେତିକି ବି ମାଇଣ୍ଡ ଭିତରେ ବଢି ବଢି ଚାଲିଛି କ'ଣ କେମିତି ହେବ କ'ଣ କେମିତି କରିବା ଆମେ ସେଇଭଳିଆ ସକ୍ଷମ ପରିବର୍ତ୍ତନ କେଉଁଟା ଚାହୁଁଛନ୍ତି ଯେ ଲୋକମାନଙ୍କର ପରିବର୍ତ୍ତନ ସେ ମନୋଭାବ ଟିକେ ରହିଛି ଲୋକମାନଙ୍କ ଭିତରେ ଭୋଟର ଗୋଟେ ସାଧାରଣତଃ ଆଜିକା ଦିନ ପାଇଁ ଭୋଟର ଗୋଟେ ଚାହେଁ ଯେ ତା'ର ଦୁଃଖ ତା ମନ ଭିତରେ ଯେତିକି ବି ଦୁଃଖ ଅଛି ଯେ ମୁଁ ଭଲ ଭାବରେ ଗୋଟେ ଜୀବନଯାପନ କରିପାରିବି ଗୋଟେ ପିଇବା ପାଣିର ସୁବିଧା ମୋ ପାଖରେ ଥିବ ଯେ ଗୋଟେ ଘର ଟିକେ ମୋ ପାଖରେ ସୁବିଧା ଥିବ ଗଭର୍ଣ୍ଣମେଣ୍ଟର ତ ଫ୍ୟାସିଲିଟି ବହୁ କିଛି ଆସୁଛି କିନ୍ତୁ ସାଧାରଣ ଗରିବ ଲୋକ ପାଖରେ ସେତିକି ଫ୍ୟାସିଲିଟି ପହଞ୍ଚି ପାରୁନି ଯେ ସିଏ ସାଧାରଣ ଲୋକ ବହୁତ କିଛି ଜାଣିଲା ପରେ ବି ତାଙ୍କ ପାଖରେ କିଛି ପହଞ୍ଚି ପାରୁନି ସେମାନେ କ'ଣ କରିବେ ପୁରୀ ରାଜନୀତିର ବଡ଼ ଭୋଟ ବ୍ୟାଙ୍କ ହେଉଛି ନୋଳିଆ ସାହି କିନ୍ତୁ ଆମେ ଯେତିକି ଲୋକଙ୍କୁ ଭେଟିଲୁ ସେମାନଙ୍କ ମତରେ ଯଦି ସମୁଦ୍ର ଭଲ ସେମାନେ ଭଲ ସେମାନେ ତାଙ୍କ ଦୁନିଆରେ ମସଗୁଲ ରହିଛନ୍ତି କେବଳ ନିର୍ବାଚନ ଆସିଲେ ନେତାମାନେ ଆସନ୍ତି ତାଙ୍କୁ ଭେଟନ୍ତି ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସବୁକିଛି ଭୁଲି ଯାଆନ୍ତି ବୋଲି ଲୋକମାନଙ୍କର ଅଭିଯୋଗ କିନ୍ତୁ ସେମାନେ ତାଙ୍କ ଦୁନିଆରେ ବେଶ୍ ଖୁସି ଥିବା କହିଛନ୍ତି ନିର୍ବାଚନ ସମୟରେ ପ୍ରତ୍ୟେକ ଦଳ ଚାଷ ଓ ଚାଷୀକୁ ନେଇ ଅନେକ କିଛି ଘୋଷଣା ମଧ୍ୟ କରନ୍ତି ଯେ ଆମେ ଜିତିଲେ ଚାଷୀଙ୍କୁ ଏଇ ସୁବିଧା ଦେବୁ ଏଇ ଉପକୃତ ହୋଇପାରିବେ ଚାଷୀମାନେ ଆମେ ଜଣେ ମଉସା ଅଛନ୍ତି ମଉସା ମୁଗ ନା ବିରି ଏଇଟା ବିରି ବିରି ଆଚ୍ଛା କେତେ ଜମିରେ ବିରି କରିଥିଲେ ଆପଣ ବିରି ଆଜ୍ଞା ମାଣେ ଖଣ୍ଡେ କରିଛି 25 ଡିସିମିଲ ଆଚ୍ଛା ସବୁ ଉପାଡ଼ିକିରି ଅଳ୍ପ ଅଳ୍ପ ଆଣିକିରି ପକେଇକିରି ଆଦାୟ କରୁଛୁ ଆଉ ଆଚ୍ଛା ଆପଣ ରୋଡ଼ରେ ପକାଉଛନ୍ତି ଏମିତି କ'ଣ କରିବା ଆଜ୍ଞା କହିଲେ ପାଣି ଫାଣି ସୁବିଧା ନାହିଁ ଖୋଳା କରିକିରି ଅମଳ କରିବା ପାଇଁ ବାଧ୍ୟକିରି ଆଣିକି ରୋଡ଼ରେ ପକେଇକିରି ଅମଳ କରୁଛୁ ଆଉ ଏବେ ନିର୍ବାଚନ ସମୟ ଆଜ୍ଞା ପୁରା ଲୋକ ଆସୁଥିବେ ଆପଣଙ୍କ ପାଖକୁ ଆଜ୍ଞା କ'ଣ କହୁଛନ୍ତି ଆଜ୍ଞା ଆମର ତ ମୋଦି ଆଉ କିଛି ଭାବିବାନି ଏଥର ଚେଞ୍ଜ କରିବା ପାଇଁ ଆପଣ ଆମମାନଙ୍କର ଆଶା ଅଛି ତେଣୁ ଯାହା ପ୍ରଭୁଙ୍କର ବରାଦ ଥିବ ନାଇଁ ମୁଁ କହିବା ତ ଜଣେ ଭୋଟର କାହାକୁ ଦେଖି ଭୋଟ ଦିଏ ପ୍ରାର୍ଥୀକୁ ଦେଖି ଦିଏ ନା ଦଳକୁ ଦେଖି ଦିଏ ଆଜ୍ଞା ପ୍ରାର୍ଥୀକି ଦେଖି ଦିଏ ଆଚ୍ଛା ପ୍ରାର୍ଥୀ ଠିକ୍ ସେ କାମ ଯଦି ଆମର କରନ୍ତା ତାହେଲେ ଆମେ କାହିଁକି ପ୍ରାର୍ଥୀ ଚେଞ୍ଜ କରିବାକୁ ଇଚ୍ଛା କରନ୍ତୁ ଆଚ୍ଛା ପ୍ରାର୍ଥୀ ଆମର ଠିକ୍ ସେ କାମ କଲାନି ଆଜ୍ଞା ଏଇଠି ଲୋକ ବାତ୍ୟାରେ ଫନି ପାଇଲେ ଆମେ ଆଜ୍ଞା ଫନି ପାଇଲୁ 300-3000 ଟଙ୍କା ପାଇକିରି ଆମେ ସେଇ ଭଙ୍ଗା କୁଡ଼ିଆ ପାଲ ପକେଇକି ଅଛୁ ତାହେଲେ କ'ଣ ଆଜ୍ଞା ଆମେ ବାରମ୍ବାର ସେଇଆକୁ ଭୋଟ ଦେଇକି ଲାଭଟା କ'ଣ ପାଇବୁ ଆଉ କ'ଣ ଆପଣଙ୍କ ପାଖକୁ ଆସୁଛନ୍ତି ମାନେ ନେତାମାନେ ଆସୁଛନ୍ତି ଭେଟିଲେଣି ଆପଣଙ୍କୁ ନାଇଁ ଆସିନାହାନ୍ତି କିଏ କେମିତି ଖାଲି ମୋବାଇଲରେ ଖାଲି ଫୋନ୍ କରିକି ଜଣାଉଛନ୍ତି ଆଚ୍ଛା ମୋବାଇଲରେ ବର୍ତ୍ତମାନ ହାଇଟେକ୍ ଯୁଗ ହାଇଟେକ୍ ଯୁଗ ତାଙ୍କ ପାଖରେ ଅଛି ଆଧାର କାର୍ଡ଼ ଫୋନ୍ କରିଦେଉଛନ୍ତି ଆଉ ଆଜ୍ଞା ମୁଁ ସାର୍ କୁଆଡ଼େ ଯାଇଥିଲ ଉପାଡ଼ିଆକୁ ମୁଗ ବିରି ଉପାଡ଼ିଆକୁ ବିରି ଉପାଡ଼ିଆକୁ ଯାଇଥିଲେ ବିରି ଭଲ ହେଇଛି ଏଥର ହଁ ଆଜ୍ଞା ସେମିତି ଆଉ
ସେମିତି ହେଇଛି ଆଉ। ଆଚ୍ଛା ବିରି ଯେମିତି ଭଲ ହୋଇଛି ନିର୍ବାଚନ ମାହୋଲ ସେମିତି ଭାରି ବଢ଼ିଆ ଥିବ। ଆଜ୍ଞା ଆଜ୍ଞା ଆପଣ ଭୋଟ ଦିଅନ୍ତି କେତେଥର ଖଣ୍ଡେ ଭୋଟ ଦେବେଣି ଭୋଟ ମାନେ ଆପଣ କ'ଣ ବୁଝନ୍ତି କହୁନା ଆଜ୍ଞା ଆମେ ତ ମୂର୍ଖ ଲୋକ କ'ଣ ବୁଝିବୁ ଯେଉଁଥିରେ ବୋଲି ସେଥିରେ ବାଡ଼େଇ ଦିଅ ଯେଉଁଥିରେ କହିବ ସେଇଠି ବାଡ଼େଇ ଦିଅ କ'ଣ ଦେଖିକି ଭୋଟ ବାଡ଼ନ୍ତି ଯାହା ପାଇବା ଯେଉଁ ଦଳ ବୋଲି ସେ ଦଳରେ ଆମେ ଦେଇଦେବୁ। ଆଚ୍ଛା ଦଳ ବୋଲି ଆଉ ସେମିତି ମାନେ ନାହିଁ। ଆଚ୍ଛା ଫୁଲ କହିବେ ଶଙ୍ଖ କହିବେ ଆମ ମନ ଯେଉଁଥିରେ ହବ ଆମେ ଦେଇଦେବୁ ମନ ଯାହା ଜାଣିବ ତାହା ଦେବେ ତାହା ଦେବୁ। ଆଚ୍ଛା ଆଉ ଆମକୁ କହିବେ ଯେ ତମେ ଏଇଟାରେ ଦିଅ ସେତେ ତା ଭିତରକୁ ଗଲା ପରେ ମୁଣ୍ଡ ଅଲଗା ପ୍ରକାର ସେ ଯେଉଁ ଗୋଟେ ଥାକ ଦେଖେଇଦେବେ କହିବେ କେଉଁଟା ଦେଖ। ଆଚ୍ଛା କେଉଁଟା ଦେଖ ବୋଲି ଆମେ ଯେଉଁଥିରେ ମନ ହେଲା ବାଢ଼ି ମାନେ ମଉସାଙ୍କ କହିବା କଥା ଇଭିଏମ୍ରେ ଯେଉଁ ଥାକ ରହିଛି ସେ ଥାକକୁ ସେ କହୁଛନ୍ତି ସେଇଠି ଭିତରେ ଯାହା ମନ ହେଲା ତାକୁ ଆମେ ଭୋଟ ଦେବୁ ଠିକ୍ ତ। ଆଜ୍ଞା ପୁରୀରେ ବୁଲୁଥିଲେ ବର୍ତ୍ତମାନ ଆସି ପହଞ୍ଚାଇଛେ ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦକାରେ ବର୍ତ୍ତମାନ ମୁଁ ଅଛି। ଆସନ୍ତୁ ଚନ୍ଦକାରେ ଲୋକଙ୍କୁ ପଚାରିବା ତାଙ୍କ ମୁଡ଼୍ ପରଖିବା ସେମାନେ ଭୋଟ ନେଇ କେତେ ସିରିୟସ୍ ଅଛନ୍ତି ତାକୁ ଆମେ ପରଖିବା। ଆସନ୍ତୁ କେତେ ବର୍ଷ ହେଲା ଏମିତି ଆମ୍ବ ବିକୁଛନ୍ତି ଆମ୍ବ ହାରାହାରି 30 ବର୍ଷ ହେଲା। ଏବେ ନେତାମାନେ ଆସୁଥିବେ ପଚାରୁଥିବେ କେମିତିଆ ପ୍ରାର୍ଥୀଟି ହେଲେ ଭଲ ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ଆଜ୍ଞା କେହି ଭେଟ ସେମିତି ନାହାନ୍ତି ଆମ ସାଙ୍ଗେ କାହିଁ ସେମାନେ ଭେଟ ହେବେ ନିର୍ବାଚନ ସମୟ ନେତାମାନେ ବର୍ତ୍ତମାନ ଭୋଟରଙ୍କ ପାଖକୁ ଆସୁଛନ୍ତି ତାହେଲେ ଆସନ୍ତୁ ଆଉ କିଛି ଭୋଟରଙ୍କୁ ପଚାରିବା ତାଙ୍କର ମୁଡ୍ ପରଖିବା ଗୋଟେ ଭୋଟର ହିସାବରେ ଆମେ କେମିତିଆ ପ୍ରାର୍ଥୀକୁ ଭୋଟ ଦେବା ଉଚିତ। ଭୋଟ ତ ସେଇମାନଙ୍କୁ ଦେବା କଥା ଯେଉଁମାନେ ବିକାଶ କାମ କରିପାରିବେ ମାନେ ଉନ୍ନତିମୂଳକ କାର୍ଯ୍ୟ ଯେଉଁମାନେ କରିପାରିବେ ଆମେ ତାଙ୍କୁ ହିଁ ଭୋଟ ଦେବା କଥା ଆଉ ସେଇମାନଙ୍କୁ ବି ମୁଁ ବି ତ ନିଜେ ଯେଉଁମାନେ କ୍ୟାଣ୍ଡିଡେଟ୍ ଦେଖିବି ଯିଏ ଡେଭଲପମେଣ୍ଟ କରିପାରିବ ଆମ ଏରିଆ ପାଇଁ ତାଙ୍କୁ ହିଁ ମୁଁ ଭୋଟଟା ଦେବି। ନେତାମାନେ ଅଳ୍ପ ଅଳ୍ପ ଆସିଲେଣି ଏଣିକି ପଚାର ଜମିବ ଯେତେ ପାଖେଇ ଆସିବ ପଚାରଟା ଜମିବ ସେତେ ପରିମାଣରେ। ଆଚ୍ଛା ଠିକ୍ ଆସୁନାହାନ୍ତି ଭାଇ ଏପଟକୁ କଥା ହେବା କଥା ହେବେନି ହଉ କିଛି କିଛି ମଧ୍ୟ କହିବା ପାଇଁ ରାଜି ହୁଅନ୍ତି ନାହିଁ ଆସନ୍ତୁ ଆଉ କିଛି ପଚାରିବା। ଦହିବରା ବିକ୍ରି କରୁଛନ୍ତି ସବୁବେଳେ ଛକରେ ଏବେ ନିର୍ବାଚନୀ ପଳେଇ ଆସିଲାଣି ନିର୍ବାଚନ ସମୟରେ ବର୍ତ୍ତମାନ ମାହୋଲ ଗରମ ହେଇଥିବ ବହୁତ ଜୋରସେ ଗରମ ଆପଣ କେମିତି ଦେଖନ୍ତି କାରଣ ଗୁଡ଼ାଏ ଥର ଇଲେକ୍ସନ୍ ଆସିଛି ଯାଇଛି ନେତାମାନେ ଆସନ୍ତି ଯାଆନ୍ତି ଭୋଟର ଭୋଟ ଦିଅନ୍ତି ପୁଣି 5 ବର୍ଷ ଅପେକ୍ଷା କରନ୍ତି ୟା ଭିତରେ ଏଥରର ଭୋଟକୁ ଆପଣ କେମିତି ଦେଖୁଛନ୍ତି? ଭୋଟ ବହୁତ ସରଗରମ ବହୁତ ସରଗରମ ବହୁତ ମାନେ ଭୋଟ ନିର୍ବାଚନ ହେଲେ ବିଜେଡି କଂଗ୍ରେସ ବହୁତ ମାନେ ଇଏ ହେବ ଭୋଟ ଖେଚିଡ଼ି ହେଇଯିବ କାହିଁ ଖେଚିଡ଼ି ହେଇଯିବ କହୁଛନ୍ତି ଏସବୁ ସବୁ ରାଜନୀତି ଯେଉଁ ପଲିଟିକ୍ସ ପଡ଼ୁଛି ଇଏ କହୁଛି ମୋର ସିଏ କହୁଛି ମୋର ଏଇ ସବୁ ଚାଲିଛି ଆଉ ମାନେ ରାଜନୀତି ଭିତରେ ପଲିଟିକ୍ସ ପଶିଗଲାଣି ଏମିତି ଚାଲିଛି ସବୁ ଆଉ ସିଏ ଯୋଗୁଛି ଇଏ କହୁଛି ଇଏ ଏମିତି ଏମିତି ଆସିକି ପଚାର ଚାଲିଛି କ'ଣ ରାଜନୀତି ବୁଝନ୍ତି? ରାଜନୀତି ହେଉଛି ଚୋର ପୋଲିସ ଖେଳ ଚୋର ପୋଲିସ ଖେଳ ଆଜ୍ଞା ମାନେ ଆକ୍ଚୁଆଲି ଲୋକ ହେଉଛନ୍ତି ଚୋର ପୋଲିସ ହେଉଛନ୍ତି ସେମାନେ ଆକ୍ଚୁଆଲି ନିୟମ ଦେଖିଲା ବେଳକୁ ବର୍ତ୍ତମାନ ରାଜନୀତି ବିଜେଡ଼ି ଯାହା ଖାଇସାରିଲାଣି ବର୍ତ୍ତମାନ ସିଏ ବର୍ତ୍ତମାନ ପୋଲିସ ହେଇଗଲେ। ଆଚ୍ଛା ଆଜିକାଲି ଯେଉଁ ନେତାମାନେ ଏ ଦଳରୁ ସେ ଦଳରୁ ଏ ଦଳ ହେଉଛନ୍ତି କି ଟିକିଏ ଭୋଟର କନଫ୍ୟୁଜନ୍ ହେଉଛି ଭୁଲ ଜିନିଷ ଆପଣ ବିଶ୍ୱାସରେ ଗୋଟେ ଦଳକୁ ଜଏନ୍ କରିଥିଲେ 30 ବର୍ଷ 10 ବର୍ଷ 5 ବର୍ଷ କାମ କରିଥିଲେ ଆପଣ ସେଇ ଦଳ ଡେଇଁବାରେ ଭୁଲ ଜିନିଷ ଆପଣ ଏ ବର୍ଷ ଟିକେଟ୍ ପାଇଲେ ଆର ବର୍ଷ ଗୋଟେ ଟିକେ ରୁହନ୍ତୁ ଭୁଲ ଜିନିଷ। ଆଚ୍ଛା ଆପଣ ତ ଗୁଡ଼ାଏ ଥର ଭୋଟ ଦେଇଥିବେ ଗୋଟେ ରାଜନୀତି ଆସିଲେ ଆପଣ ମାହୋଲ କେମିତି ଦେଖନ୍ତି? ଏଇଟା ଭିତରେ ମୁଣ୍ଡ ଭିତରେ ପୁରାଇନି ଛାଡ଼ିଦେଲି 20-30 ବର୍ଷ ଛାଡ଼ିଦେଲି ଏଇଟା କଳୁଷିତ ଜିନିଷ ଖତ ମିଛ ଏସବୁ ଜିନିଷ କହିବା ପରେ ଓକିଲ ପଲିସ ଥିଲେ ଜାଣିବ ଓକିଲା ଯିଏ ଯେଉଁ ଏ ଜିନିଷ ଉପରେ ପଲିସ ଥିଲେ ତୁମକୁ ସତ ତାଙ୍କୁ ମିଛ ତାଙ୍କୁ ସତ ଦିଆ ନିଆ କରିପାରୁଥିଲେ ଠିକ୍ ଚାଲିଲା ଯିଏ ରହିଲା ହେଡ଼ ତାଙ୍କୁ ଠିକ୍ ତାକୁ ଦେଇପାରୁଥିବ ଟିକିଏ ପାଣିରେ ଗୁଆ ଖସିଲେ ପାନ ଗଲା ତାଙ୍କୁ ଥୋପି ଫୋପାଡ଼ିଦେବେ ନାଇଁ କି? ଆଉ ଆପଣଙ୍କର? ହଁ ମୋର ଏଇଠି ଭୋଟର ଆଇ କାର୍ଡ଼ ଅଛି। ଆଚ୍ଛା ରାଜନୀତି ହବ ମାହୋଲ ହେଲାଣି ଗରମ? ହଁ ଚାଲିଛି ତ ନିଶ୍ଚିତ ଭାବରେ କାହିଁକିନା ଏ ତ ସେଇଟା ତାର ଏଇଟା ହେଉଛି ତାର ସିଜିନ୍ ନା ଆଉ ସିଜିନ୍ ଅନୁସାରେ ତ ରାଜନୀତି ହବା ହିଁ ଦରକାର ଆଉ ଚାଲିଛି ସେମିତି ପାଣିପାଗ ସବୁ ଠିକ୍ ଅଛି ରାଜନୀତି ପାଣିପାଗ ଠିକ୍ ଅଛି କିନ୍ତୁ ଗରମଟା ଯେତେ ଅଧିକା ହେଉଛି ଗରମ କାପିବନି। ଆଚ୍ଛା
ମାନେ ଖରା ଗରମ ଏ ଗରମକୁ କାଟିବନି କାହିଁକିନା ଆଉ ରାତିରେ ତ ରାଜନେତାମାନେ ବୁଝିବେନି ବୁଲିବାକୁ ନା ଏଇ ଖରାରେ ହିଁ ଯିବେ କିନ୍ତୁ ତାଙ୍କୁ ଆଉ ସେଦିନ ଖରା କାଟିବନି କାହିଁକି ନା ଏଇ ଯେଉଁ ସିଜିନ୍ଟା ଚାଲିଛି ସେ ପାଣିପାଗ ସବୁ ତାଙ୍କୁ ପାଣି ଫଟକେଇ ଦେବ ତାପରେ କଷ୍ଟ ନ ପଡ଼ିଲେ କୃଷ୍ଣ କେଉଁଠି ମିଳୁଛି ଆଇନା ବର୍ତ୍ତମାନ ବହୁତ ମୁଡ୍ ଚେଞ୍ଜ ହେବ ଅନ୍ନ ବର୍ଷ ଚବିଶଟା ବହୁତ ଅନ୍ନ ମୋର ଅପେକ୍ଷା ବହୁତ ଫରକ ରହିବ ମାନେ ଚବିଶଟା ଏତେ ସହଜ ନୁହଁ ହବନି ତ ଡିଆଁ ମାଛ ଡେଉଁଛନ୍ତି ଖାଲି ଏ ପୋଖରୀରୁ ସେ ପୋଖରୀକି ଡେଉଁଛନ୍ତି ଆଉ ସେଇମାନେ ହିଁ ମରିବେ ସେଇମାନେ ହିଁ ମରିବେ ଆକ୍ଚୁଆଲି ଦାଗୀମାନଙ୍କର ଲିଷ୍ଟ ଦେଖନ୍ତୁ ଚାଳିଶ ଭିତରେ ଚାରି ଜଣଙ୍କ ଲିଷ୍ଟ ପୁରା ବାହାରିଲା କିଛି କରିହେଲା ନିଜେ ସେମାନେ ମୁଖ୍ୟ ତାକୁ ନଦେଲେ କାମ କରି ଧଡ଼କା ଧଡ଼ିକି କରି କାମ କରି ଚଲୁଛନ୍ତି କେବଳ ଜବରଦସ୍ତି କିନ୍ତୁ ନେବା କଥା ମନ ଜିଣିକି ନେବା କଥା ନୁହଁ ରାଜନୀତି ମାହୋଲ କେମିତି ଏଇ ଗାଁରେ ଭଲ ଅଛି ଯେ ବର୍ତ୍ତମାନ ତ ସମସ୍ୟା ଯାହା କିଛି କହିହେବନି ବାପା ଘଣ୍ଟାକେ ପରିବର୍ତ୍ତନ ହେଇଯାଉଛି ନା କ'ଣ ଆଉ ତାପରେ ଯାହା ତ ଆମର ସରକାର ଯାହା କରୁଛନ୍ତି କ'ଣ ଭଲ ହେଉଛି କହିଲ କ'ଣ ମୁଁ ମୋ ମତରେ କହୁଛି କ'ଣ ଭଲ ନା ନାଇଁ ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ଅନେକ ସୁବିଧା ସୁଯୋଗ ଦେଉଛନ୍ତି ଯୁଗୋପଯୋଗୀ ଆମେ ମଧ୍ୟ ଆଗକୁ ବଢ଼ୁଛେ ହଁ କେମିତି ପିଲା ପାଠ ପଢ଼ିକି ଆଗକୁ ବଢ଼ିବେ କ'ଣ ହବ ଗାଁର ଭବିଷ୍ୟତ ଦେଶର ସେଇଗୁଡ଼ା କର ଆମେ ମନା କରୁନୁ ଚାଲିଛି ତ ରାଜନୀତି ଆଉ କ'ଣ ମାନେ କ'ଣ କଲେ ଭଲ ହବ ଆପଣଙ୍କ ଅନୁସାରେ ମୋ ଅନୁସାରେ ମୁଁ ଦେଖୁଛି ଏ ଯେଉଁ ଟଙ୍କିକିଆ ଚାଉଳ ଦିଆହେଉଛି ସେ ଟଙ୍କିକିଆ ଚାଉଳଟା କି ଆମ ଦେଶକୁ ବର୍ତ୍ତମାନ ଖାଇଦେଲା ମୋ ମତରେ ମୁଁ କହୁଛି କାହା କଥା କ'ଣ ସେ ଟଙ୍କିକିଆ ଚାଉଳ ଯୋଗୁଁ ମୋର ପାଞ୍ଚ ମାଣେ ବିଲ ଅଛି ସେ ବିଲକୁ କେହି ଲୋକ ଗଲେନି କି ସିଏ ତ ଟଙ୍କିକିଆ ଚାଉଳ ପାଇଲେ ସିଏ କାହିଁ କାମ କରିବାକୁ ଯିବେ ବହୁତ କ୍ଷତି ହେଉଛି ଆଚ୍ଛା ହଁ ସେ ଟଙ୍କିକିଆ ଚାଉଳ ଯୋଗୁଁ ଦେଶ ବର୍ତ୍ତମାନ ମାଟି ହେଇଗଲା ଏ ଯେଉଁ ନିର୍ବାଚନ ସମୟରେ ସବୁ ପ୍ରାର୍ଥୀମାନେ ଆସନ୍ତି ନେତାମାନେ ଆସନ୍ତି ଘରୁ ଘର ବୁଲନ୍ତି ପ୍ଲାକ୍ କାର୍ଡ ଦିଅନ୍ତି ମାଉସା ମାଉସୀ କହିକି ଆସନ୍ତି ହଁ ଆପଣ ଗାଁକୁ ଆସିଲେଣି ଆସିନାହାନ୍ତି ନାଇଁ ଆସିନାହାନ୍ତି ଆଚ୍ଛା ଆସିବେ ଆସିକି ସବୁ ବାହାରେକି କହିକିରି ଭୋଟ ନେବା କଥା ଆଉ କ'ଣ ଯେ ମୋର ମନ ନାହିଁ ତୁମକୁ ଦେବାକୁ କେବଳ ବାଧ୍ୟ ଦେବାକୁ ଏମିତି ପ୍ଲାନ୍ ପକେଇବେ ଆଚ୍ଛା ଏମିତି ବି ହେଉଛି ହଁ ମାନେ ଆପଣଙ୍କ ଗାଁ ନାଁ ନେଇକି ବଡ଼ ବଢ଼ିଆରେ ବୁଝେଇଲେ ଯେ ଆପଣ ଯାହାକୁ ଦେବା ପାଇଁ ମନ ନଥିବ ତାକୁ ଆପଣ ଦେଉଛୁ ମୁଁ ବାଧ୍ୟରେ ତାକୁ ଦେଲି କେମିତି ହେଉଛି ସେ ଯେଉଁ ପଞ୍ଚାୟତ ଇଲେକ୍ସନ୍ କ'ଣ ତୁମକୁ ପଇସା ପତ୍ର ଦେଇ ଭୋଟ କିଣିକି ନେଉଛନ୍ତି ହଁ ମୁଁ ସିନା ଦେଲିନି ମୋ ମନ ହେଲାନି ମୁଁ ଦେବିନି ମୁଁ ଏକୁଟିଆ ନଦେଲେ ହେଇଯିବ ଆଚ୍ଛା ଆଉ ଲୋକ ତ ପଇସା ନିଶାରେ ଦେଲେ ଆପଣ ଟଙ୍କା ନେଲେନି କି ଭୋଟ ଦେଲେନି ଭୋଟ ଦେବୁ ମୋ ମନ ହେଉଛି ଆପଣଙ୍କୁ ଭୋଟ ଦେବି ମୁଁ କାହିଁ ପଇସା ନେବି ପଇସା ନେଲେ ପଦେ କହିହେବ କି ତମେ ତ ପଇସା ନେଇଥିଲ ତମେ କ'ଣ କଥାବାର୍ତ୍ତା କରୁଛ ଆଚ୍ଛା ଦେଖିଲେ ମଉସା ସାଲ୍ୟୁଟ୍ ଆପଣଙ୍କୁ ମାରୁଛି ହଁ କଥା ପଦେ କହିଲେ ମଉସା ଯେ ଟଙ୍କା ନେଇକି ଭୋଟ ଦେବେ ନାହିଁ ଭୋଟ ଦେବି କିନ୍ତୁ ଟଙ୍କା ନେଇକି ଭୋଟର ମୂଲ୍ୟ କେହି ଦେଇପାରିବେନି ଆମେ ଟଙ୍କା ନେବୁନୁ ମୋ ମନୀତି ଅଛି ଆପଣଙ୍କୁ ଭୋଟ ଦେବି ଦେବି ଶଙ୍ଖ ହଉ ଚକର ହଉ ଯେଉଁ ଚିହ୍ନ ହଉ ପଦ୍ମଫୁଲ ହଉ ଯିଏ ହେଲା ମୋ ମନ ଅଛି ଆକୁ ଦେବି ପଇସା ନେଇକି କାହିଁ ଦେବି କାଲି ସକାଳେ ସରପଞ୍ଚକୁ ପଇସା ନେଇଥବ ତମକୁ ଆଉ ଟଙ୍କା ନେଇଥିଲ ଆଉ ତମେ କ'ଣ କଥାବାର୍ତ୍ତା କରୁଛ କ'ଣ କରୁଛ କି ଆମକୁ ପଇସା ବା ନେଇଛ ଆଚ୍ଛା ଆଉ ଇଏ ରାସ୍ତା କାମ ହେଲାନି କାହିଁ ଅମକ ହେଲାନି ନା ଆମ ପଇସା କେମିତି ଉଠେଇବୁ ଗଲା ଏଇଆ ହେଉଛି ବାପା ଆପଣଙ୍କ ସହ କଥା ବି ବଢ଼ିଆ ଲାଗିଲା ଆପଣଙ୍କ ଏ କଥାଟା ଆମ ନ୍ୟୁଜ୍ 18 ଥ୍ରୋ ଜରିଆରେ ଯେଉଁମାନେ ଦେଖୁଛନ୍ତି ସେମାନେ ନିହାତି ସଚେତନ ହେବେ ତାଙ୍କ ଅନ୍ତରାତ୍ମା ମଧ୍ୟ କିଛି କହିବ ନାଇଁ କି ରାଜନୀତି କେମିତି କ'ଣ ଚାଲିଛି ରାଜନୀତି ଯେମିତି ଚାଲିବାର କଥା ଚାଲିଛି ଆଚ୍ଛା ଖାନେବାଲା ଖାଉଛନ୍ତି ନେଲେମେଲା ନେଉଛନ୍ତି ଏମିତି ସବୁ ଚାଲିଛି ଆଉ ଅପଡାଉନ୍ ହିସାବରେ ଆଉ ଆଚ୍ଛା ଆଉ ଆପଣ ତ ଗୁଡ଼ାଏ ଥର ଭୋଟ ଫୋଟ ଦେଇଥିବେ ଆଉ କେମିତି କ'ଣ ଭୋଟର ଚାହେଁ କ'ଣ ମୋର ପ୍ରଥମରୁ ଗୋଟେ ପାର୍ଟି ଆଚ୍ଛା ନାହିଁ ଜେନେ ନାହିଁ ଖାନାପିନା ନାହିଁ କିଛି ଆଚ୍ଛା ନାୟକ ନାୟକ ବିଜୁ ପଟ୍ଟନାୟକ ଆଉ ମୋର କିଛି ଦରକାର ନାହିଁ ଆମେ ଏଥର ଭୋଟ ଦେଉଛୁ ସବୁ ହଁ କି କ'ଣ ଆପଣ କହିଦେଲେ ହେଇଯିବ କି ଲୋକଙ୍କର ବା ନିଜସ୍ୱ ମତ ରହିଛି ନା ସମର୍ଥନ ତ ରହୁଛି ଯୁଆଡ଼େ ଗଲେ ସିଆଡ଼େ କହୁଛନ୍ତି ଆଉ ସବୁଆଡ଼େ ପ୍ରଚାର ଚାଲିଛି ଆଉ ସବୁଆଡ଼େ ପ୍ରଚାର ଚାଲିଛି କାହିଁକି ଆପଣ ଏମିତି ଚିନ୍ତା କରୁଛନ୍ତି ନରେନ୍ଦ୍ର ମୋଦିଙ୍କ ଯେଉଁ ଶାସନ ଚାଲିଛି ସେଇଟା ଆମକୁ ଭଲ ଲାଗୁଛି ଆଉ ଠିକ୍ ଅଛି ହଉ ଆଜ୍ଞା ଗୋଟେ ଭୋଟର୍ଟେ କେମିତି କାହିଁ ଭୋଟ୍ ଦେବା କଥା କହିଲେ କ'ଣ ଦେଖିକି ଭୋଟ୍ ଦେବା କଥା ଶୁଣନ୍ତୁ ଏବେ ଭୋଟ୍ ନିର୍ବାଚନ ଯେଉଁ ହେଉଛି ଏଇଟା ଆଉ ନିଜର
ଆଉ ଯେଉଁ ବ୍ୟକ୍ତିଗତ ଯେଉଁ ତାଙ୍କର ଇଏଟା କରୁନାହାନ୍ତି, ଦଳ କଥାରେ ଚାଲିଛି। ଆଚ୍ଛା, ଯିଏ ସବୁ ଆମେ ଏ ଦଳର ସେ ଦଳର ନିର୍ବାଚନ ଯେଉଁଟା ହେବା କଥା ସେଇଟା ହେଇଚାଲିନି। ଏ ଆମେ ବି କେଉଁ ଦଳର ନୁହଁ, ଆମେ ଯେଉଁଟା ଦେଖୁଛୁ ଭଲ ସେଇଗୁଡ଼ା ଉପରେ ଦେଉଛୁ। ଆପଣଙ୍କର ମନ ଯାହା କହିଲ, ମନ ଯାହା କଥା ସେଇଆ ଦେଉଛୁ। ଆଚ୍ଛା, ଗୋଟେ ଭୋଟର କ'ଣ ଦେଖିକି ଭୋଟ ଦିଏ କି? ଭୋଟର ସବୁବେଳେ ସେଣ୍ଟରରେ ସରକାର ଗଢ଼ିବା ଏବଂ ଷ୍ଟେଟ୍ର ସରକାର ଗଢ଼ିବା ଦେଖି ଭୋଟ ଦିଏ। କେଉଁ ସରକାର ଭଲ, କେଉଁ ସରକାର ଦ୍ୱାରା ହିଁ ସମସ୍ତଙ୍କର ମଙ୍ଗଳ ହୋଇପାରିବ, ଜନସାଧାରଣ ସୁରକ୍ଷିତ ରହିପାରିବେ, ସେଭଳିଆ ନେତାକୁ ଦେଖିବେ। ଗୋଟେ ଯୁବ ଭୋଟର ହିସାବରେ ଆପଣଙ୍କର ନଜରରେ ଗୋଟେ ପ୍ରାର୍ଥୀ କେମିତି ହେବା ଦରକାର? ଶିକ୍ଷିତ ହେବା ଦରକାର, ଲୋକଙ୍କ ସେବା କରୁଥିବା ଦରକାର, ସେଭଳିଆ କ୍ୟାଣ୍ଡିଡେଟ୍ ଦରକାର, ଆଉ ଗରିବ ଲୋକଙ୍କ ସାଥୀ ହେଉଥିବା ଦରକାର। ଆପଣ କ'ଣ ଦେଖି ଭୋଟ ଦିଅନ୍ତି? ତାଙ୍କର ଯୋଗ୍ୟତା, ଭଲ ଲୋକ ହୋଇଥିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିଥିବା ଲୋକ, ଯିଏ ଦିନ ରାତି ଲୋକଙ୍କ ପାଇଁ ଏ କରିଦିଏ ତାକୁ ଆମେ ଅନେଇବୁ। ଆମର ପଞ୍ଚଶହ ଗାଡ଼ି ଓଭରବ୍ରିଜ୍ ହୋଇପାରିନଥିଲା, କେତେ ଲୋକ ମରୁଥିଲେ, ଅପରାଜିତା ମ୍ୟାଡ଼ାମ ତାକୁ ଓଭରବ୍ରିଜ୍ କରିଦେଲେ ଲାଗିକି, ଲୋକ ସେ ଏବେ ସୁରକ୍ଷିତ ଅଛନ୍ତି। ଏଇଠି ରାଜନୀତି ଗରମ କେମିତି କ'ଣ? ରାଜନୀତି ତିନିଟା ଦଳର ଗରମ ଜୋର ଅଛି, ବିଜେଡ଼ି ବିଜେପି କଂଗ୍ରେସ କଂଗ୍ରେସ। ଆଚ୍ଛା, କିନ୍ତୁ କାହାର ତିଥି ଭଲ ନାହିଁ, ସବୁ ବିଜେପି ତ କହିଲା ମୋଦି ମୋର 15 ଲକ୍ଷ ଖାତା ଖୋଲିଦିଅ, 10,000 ଦେଖି ଆକାଉଣ୍ଟ ଖୋଲିଲୁ, ଗୋଟେ 500 ଟଙ୍କା ହେଲେ ନା ମାନେ 10,000 ଆମେ ଧାର କଲୁ, ତା ସୁଧ ପଇସା ଗଣିଲୁ, ଆସିଲା ନାହିଁ, ତା ଗ୍ୟାରେଣ୍ଟି ବହୁତ ମାନେ ପବନ। ଆଚ୍ଛା, ଗଲା ବିଜେଡ଼ି, ସେ ତ ତାଠୁ ବଡ଼ ବାହାରିଲା ନବୀନ ପଟ୍ଟନାୟକ, ଯେଉଁ NRCର ଲାଗୁଟା ହେଲା ଗୋଟେ ଭୋଟ କମିଲା, ନବୀନ ପଟ୍ଟନାୟକ ସାଇନ୍ ଗଲା ସେଇଟା ଲାଗୁ ହେଲା। ଆମେ ତ ଏଠାର ନାଗରିକ ନୁହଁ, ଭୋଟ କ'ଣ ପାଇଁ ଦେବୁ ଆମେ ତାଙ୍କୁ, ଭୋଟ କ'ଣ ପାଇଁ ଦେବୁ? ଆମେ ତ ଏଠି ନାଗରିକ, ଆମେ ତ ବାର୍ଥ ସାର୍ଟିଫିକେଟ୍ ନାହିଁ, ଆମେ 71 ଜନ୍ମ, ଆମେ ବାର୍ଥ ସାର୍ଟିଫିକେଟ୍ ପାଇଁ 5,000 ଟଙ୍କା ଖର୍ଚ୍ଚ କରିବୁ, ଫ୍ୟାମିଲି ପଥରେ 20,000 ଖର୍ଚ୍ଚ କାହିଁ କରିବୁ? ଆମେ ଏଠି ନାଗରିକ, ଭୋଟ କ'ଣ ପାଇଁ ଦେବୁ? ଦୁଇ ଗଲା କଂଗ୍ରେସ ତ ତିଥି ଠିକ୍ ନାହିଁ, ସୁର ଯାତ୍ରା ଏପଟେ କେତେବେଳେ ସେପଟେ କେତେବେଳେ, ପୁଅ ଗୋଟେ କଂଗ୍ରେସ ଠିଆ ହେଲା, ଗୋଟେ ବିଜେଡ଼ି ଠିଆ ହେଲା, ତାହେଲେ କାଲି ଏଇ ମନମନ୍ତ ରାଉତରାୟ ଯଦି ଜିତିକି ବିଜେପି ନ ପଳାନ୍ତି ତାରକୁ ଠିକଣା ଅଛି। ଇଏ ହେଉଛି ଭୋଟରଙ୍କର କଥା। ଖୋର୍ଦ୍ଧାର ବରୁଣେଇ ପୀଠରେ ଆମେ ରହିଛୁ। ଏ ବରୁଣେଇ ଅନେକ କିଛି ଇତିହାସର ମୁକ ସାକ୍ଷୀ, ଯେତେବେଳେ ପାଇକ ମେଳି ହୁଏ ଏ ବରୁଣେଇ ପୀଠରେ ମଧ୍ୟ ପାଇକ ମେଳି ହୁଏ, ଏବଂ ଏହାକୁ ନେଇ ମଧ୍ୟ ଅନେକ ରାଜନୀତି କରାଯାଏ। ତେବେ ବରୁଣେଇ ପୀଠରେ ଆସୁ ଯେତେବେଳେ ଆସନ୍ତି କିଛି ଭୋଟରଙ୍କୁ ପଚାରିବା, କିଛି ଲୋକଙ୍କୁ ପଚାରିବା ଯେ ବର୍ତ୍ତମାନ 2024 ସାଧାରଣ ନିର୍ବାଚନରେ ମୁଡ଼ କ'ଣ ରହିଛି ସେମାନଙ୍କର? କେଉଁଠୁ ଆସିଥିଲେ? ଜଗତସିଂହପୁର। ଜଗତସିଂହପୁର ଆସିଥିଲେ, ଖୋର୍ଦ୍ଧାକୁ ଆସିଥିଲେ ମାଆଙ୍କ ଦର୍ଶନ କରିବା ପାଇଁ? ଆଜ୍ଞା, ନାଇଁ ଆମେ ଆସିଥିଲେ କି ଯେ ଆମେ ଡିଫେନ୍ସରେ ଅଛୁ କାମ ପାଇଁ। ଆଜ୍ଞା, ସାଲୁଟ ସାର୍। ରାଜନୀତିକୁ ଆପଣ କେମିତି ଦେଖନ୍ତି? ଯେମିତି ଆମେ ବର୍ଡ଼ରରେ ଆମେ ଯେମିତି ସୁରକ୍ଷା ଦେଉଛୁ ସେମିତି ଆମର ମୋଦିଜୀ ସେମିତି ବି ସିଏ ମାନେ ଜିତିଲା ପରେ ବି ଦେଖନ୍ତୁ କେତେ ଡେଭଲପମେଣ୍ଟ ହେଉଛି, ଆମ ଡିଫେନ୍ସ ନୁହେଁ ବାହାରେ ବି ଦେଖିପାରନ୍ତି। ଆଗରୁ ହେଉନଥିଲା? ଆଗରୁ ବି ନା, ଆଗରୁ ଏତେ ହେଉନଥିଲା। ମୋଦିଜୀ ଆସିବା ପୂର୍ବ ମାନେ ପରେ ଏବେ ସବୁ ବହୁତ ଡେଭଲପମେଣ୍ଟ ହେଉ, ଡିଫେନ୍ସ ହେଉ କି ବାହାର ଏରିଆ ହେଉ, ପବ୍ଲିକ ହେଉ, ଯାହା ବି ହେଉ, ଏବେ ଯେଉଁଠି ଦେଖିବ ମୋଦିଜୀ ମୋଦିଜୀ, ଯୁଆଡ଼େ ଦେଖିବେ ମୋଦିଜୀ ମୋଦିଜୀ। ସାର୍, ଆପଣଙ୍କ ନାଁଟା? ମୁଁ ହେଉଛି ୟୁସି ମହାନ୍ତି, ଜଗତସିଂହପୁରରୁ ଆସି। ବାହାରକୁ ହେଲେ ନା ଆମ ମୋଦିକୁ ନିହାତି ଜରୁରୀ, କିନ୍ତୁ ଦେଶକୁ ରକ୍ଷା କରିବା ପାଇଁ ହେଲେ ମୋଦି ଆମର ଜରୁରୀ। କିନ୍ତୁ ଆମ ଖୋଲା ଛୁଟ ଆଗେ ଛୁଟ ନଥିଲା, ଆମେ ଯଦି କୌଣସି କାରବାଇ କରିବା ପାଇଁ ନା ଦିଲ୍ଲୀରୁ ପରମିଶନ ମିଳୁଥିଲା, ଦିଲ୍ଲୀରୁ ପରମିଶନ ନ ମିଳିଲେ ତୁମେ ଜୀବନ ଯାଉଥିଲା, ସେଥିପାଇଁ ଏବେ ଦିଲ୍ଲୀକୁ ପଚାରିବାର ନାହିଁ, ମୋ ନିଜର ଇଚ୍ଛା ମୁଁ ଯାହା କରିପାରିବି, ନିଜ ଡିସିଜନ। ଆପଣ 36 ବର୍ଷ ଚାକିରି କରିଛନ୍ତି, ସେନାରେ ଚାକିରି କରିଛନ୍ତି, 10 ବର୍ଷ ଭିତରେ 10 ବର୍ଷ ପୂର୍ବର କ'ଣ ଫରକଟା ରହିଛି? ବହୁତ ଅନେକ ଆସମାନ, ମାନେ ଜମିନୀ ଆସମାନ ଫରକ। ଆଚ୍ଛା, ହଁ ଜମିନୀ ଆସମାନ ଫରକ, ଆପଣମାନେ ବି ଦେଖିପାରୁଥିବେ କେମିତି ସବୁ ଭୋଟ ଦେବେ। ହଁ, ଗୋଟେ କଥା, ଫାର୍ଷ୍ଟ ବାର ବୁଥରେ ଯାଇ ପ୍ରଥମ ଥର ପାଇଁ 36 ବର୍ଷରେ ମୁଁ ବାଲେଟ୍ ପେପର୍ ଦିଏ ନା ଆମ ଡିପାର୍ଟମେଣ୍ଟରେ, ଏବେ ଫାର୍ଷ୍ଟ ଥର ପାଇଁ ବୁଥକୁ ଯିବି ଭୋଟ ଦେବା ପାଇଁ, ସେଥିପାଇଁ ମୁଁ ବହୁତ ଆଗ୍ରହୀ। ଆପଣଙ୍କୁ ପୁଣି ଥରେ ସାର୍ ନମସ୍କାର, ସାଲ୍ୟୁଟ୍। 36 ବର୍ଷ ପରେ ଯିବି, କେମିତି ଭୋଟ ଦିଅନ୍ତି ଲୋକମାନେ, ତାଙ୍କ ସହିତ ମିଶିକି ଲାଇନ୍ ଲଗେଇକି ଭୋଟ ସବୁବେଳେ ବାଲେଟ୍ରେ ଦିଅନ୍ତି, ସେଠି ଷ୍ଟାମ୍ପ ଦେଇ ଆମ ଇଭିଏମ୍ରେ ବଟନ୍ ଚିପିବେ, ସେଥିପାଇଁ ଫାର୍ଷ୍ଟ ବାର ଖୁସି, ଆଗତର ଯାଇ ଲାଇନ୍ ଲଗେଇବି। ଓକେ, ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସାର୍, ନମସ୍କାର ନମସ୍କାର, ଜୟ ହିନ୍ଦ ସାର୍, ଜୟ ହିନ୍ଦ। ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ଆମେ ଦେଖୁଥିଲେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଭୋଟରଙ୍କ ପ୍ରତିକ୍ରିୟା, ସେମାନଙ୍କ ମନରେ କ'ଣ ଚାଲିଛି, ସେମାନେ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି, କେଉଁମାନେ ସେମାନଙ୍କ ପାଇଁ ଭରସାଯୋଗ୍ୟ ପ୍ରାର୍ଥୀ, ପୁରା କଥା ଆମେ ଶୁଣୁଥିଲେ।
ସମୟ ସରିଛି, କାର୍ଯ୍ୟକ୍ରମ ଏଠି ସାରିବାକୁ ପଡ଼ିବ। କଥା ଦେଉଛୁ ପୁଣି ଥରେ ଏହି ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କ ଅଞ୍ଚଳରେ ଆମେ ପହଞ୍ଚୁଛୁ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।